Hello and welcome to my YouTube channel. ଆଜି ଆମେ ଆଉ ଗୋଟେ ଗଣିତର ଗୋଟେ ସର୍ଟ ଟ୍ରିକ୍ ବିଷୟରେ ଜାଣିବା। ସେଇଟା ହେଉଛି ବର୍ଗମୂଳ। ପୂର୍ବ ଭିଡ଼ିଓରେ ଆମେ ଘନମୂଳ ବିଷୟ ପଢ଼ିଥିଲେ, ବର୍ତ୍ତମାନ ଆମେ ପଢ଼ିବା ବର୍ଗମୂଳ, ସ୍କୋୟାର ରୁଟ୍। ତାହେଲେ ବର୍ଗମୂଳ ପ୍ରଥମେ ଆମେ କ'ଣ ଜାଣିବା? ସେ କହୁଛି, ଯଦି ଗୋଟେ ସଂଖ୍ୟା ଏ ହୁଏ ଏବଂ a square is equal to b, ତାହେଲେ ବି କୁ ଏ ର କ'ଣ କୁହାଯାଏ? ବର୍ଗମୂଳ ବୋଲି କୁହାଯାଏ। ତାହେଲେ ଆମେ ବିଭିନ୍ନ ପ୍ରକାର ସବୁ ଟ୍ରିକ୍ ଜାଣିଛେ ବର୍ଗମୂଳ ବିଷୟରେ, କିନ୍ତୁ ଏଠି ଆମେ ଗୋଟେ ଟ୍ରିକ୍ ଜାଣିବା ଯେ ଯେକୌଣସି ସଂଖ୍ୟା କୁହାଯାଏ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ, ପାଞ୍ଚ ଅଙ୍କ, ଛଅ ଅଙ୍କ, ସାତ ଅଙ୍କ, ଯେକୌଣସି ଅଙ୍କ କୁହାଯାଉ, ତାର ବର୍ଗମୂଳ ଆମେ ସହଜେ ବାହାର ପାରିବା। ତେଣୁ ଗୋଟେ ମେଥଡ଼, ଗୋଟେ ଟ୍ରିକ୍ ସାହାଯ୍ୟରେ ଯେକୌଣସି ସଂଖ୍ୟାର ବର୍ଗମୂଳ ଆମେ କେମିତି ବାହାର କରିବା, ତା ପୂର୍ବରୁ ଆମେ ଜାଣିବା। ସେ କହୁଛି, ଯଦି ଗୋଟେ ସଂଖ୍ୟା ଦେଇଛି, ସେଇଟା ଯୁଗ୍ମ ସଂଖ୍ୟକ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ଯଦି ଯୁଗ୍ମ ସଂଖ୍ୟକ ଗୋଟେ ସଂଖ୍ୟା ଦେଇଛି, ତାହେଲେ ତାର ବର୍ଗମୂଳ କେତେ ଅଙ୍କ ହବ, ସେଇଟା ପ୍ରଥମେ ଜାଣିବା ଦରକାର। ତାହେଲେ ତା ସୂତ୍ର ହେଉଛି, ସେ କହୁଛି, n/2। ମନେ ରଖିବା। ଅର୍ଥାତ୍ ଯଦି ମନେକର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥାଏ, ତାହେଲେ ଏନ୍ ଜାଗାରେ ଆମେ ଚାରି ଲେଖିବା। ଚାରି ଲେଖିଲେ କେତେ ହେବ ନା 4/2 is equal 2। ଅର୍ଥାତ୍ ବର୍ଗମୂଳର ଅଙ୍କ ସଂଖ୍ୟା କେତେ ହେବ ନା ଦୁଇ ଅଙ୍କ। ସେଇଟା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେବ। ଯଦି ଅଯୁଗ୍ମ ସଂଖ୍ୟା ଥାଏ, ତାହେଲେ ସେ କହୁଛି n + 1/2। ଅର୍ଥାତ୍ ମନେକର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାହେଲେ ଏନ୍ ଜାଗାରେ ଆମେ ପାଞ୍ଚ ଲେଖିବା। ପାଞ୍ଚ ଯୁକ୍ତ ଏକ ହରଣ ଦୁଇ ସମାନ ତିନି। ଅର୍ଥାତ୍ ଯଦି ପାଞ୍ଚ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଥାଏ, ତାହେଲେ ବର୍ଗମୂଳର ଅଙ୍କ କେତେ ହେବ ନା ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେବ। ଏଟାକୁ ମନେ ରଖିବା। ଯୁଗ୍ମ ସଂଖ୍ୟା ଥିଲେ n/2ରେ ତାକୁ ଭାଗ କରିବା। ଅଯୁଗ୍ମ ସଂଖ୍ୟା ଥିଲେ n + 1/2ରେ ତାକୁ ଆମେ କ'ଣ କରିବା? ଭାଗ କରିବା। ହେଲେ ଆମେ ସେ ବର୍ଗମୂଳ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ତାକୁ ଆମେ ଜାଣିପାରିବା। ତେଣୁ ପ୍ରଥମେ ଦେଖିବା, ଗୋଟେ ଛୋଟ ସଂଖ୍ୟାଟା ନେବା ଆଗ, ତିନି ଅଙ୍କରୁ ଆରମ୍ଭ କରିବା। ମନେକର 144। 144ର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ଦେଖ, 144 ଗୋଟେ ତିନି ଅଙ୍କ ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟା ହେଲା ମାନେ ସୂତ୍ର ପଡ଼ିବ, ତିନି ଏକ ଚାରି ହରଣ ଦୁଇ ସମାନ କେତେ ହେବ? ଦୁଇ ହେବ। ତାମାନେ 144ର ବର୍ଗମୂଳ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତାହେଲେ କେମିତି ଆମେ କରିବା? ପ୍ରଥମେ କହୁଛି, ଆମେ ଯେହେତୁ ଏଠି ବର୍ଗମୂଳ ବାହାରୁଛି, ଘନମୂଳରେ ଆମର ହେଉଥିଲା କ'ଣ ନା ତିନିଟା ଅଙ୍କରେ ଗାର ଦେଉଥିଲେ, ଏଠି ଦୁଇଟା ଅଙ୍କ ନେଇ ଗୋଟେ ଗ୍ରୁପ୍ କରିବା। ଅବଶିଷ୍ଟ ରହିଲା ଏକ। ବର୍ତ୍ତମାନ ଦେଖିବା, ଏଇଟା ଦୁଇଟା ହେଲା, ଗୋଟେ ହେଲା 44, ଗୋଟେ ହେଲା ଆମର ଏକ, ଅଲଗା ହେଇଗଲା। ପ୍ରଥମେ ଏକକୁ ଆମେ ଭାଗ କରିବା। ଭାଗ କ୍ରିୟା ସାହାଯ୍ୟରେ ଆମେ କେମିତି ଆମର ବର୍ଗମୂଳ ନିର୍ଣ୍ଣୟ କରିବା? ପ୍ରଥମେ ସେ କହୁଛି, ଏଠି ଏକ ଅଛି। ତେଣୁ କୌଣସି ସଂଖ୍ୟାର, କେଉଁ ସଂଖ୍ୟାର ବର୍ଗଟା ହେଉଛି ଏକ? କେବଳ ଏକର ବର୍ଗ ହିଁ, ଆଉ କିଛି ହେଇପାରିବନି। ତେଣୁ ଯେଉଁ ସଂଖ୍ୟାର ବର୍ଗ ହେଇଥିବ, ସେଇ ସଂଖ୍ୟା ସହିତ ସମାନ ହେଇଥିବ ବା ଆଠରୁ କମ୍ ହେଇଥିବ, ସେଇ ସଂଖ୍ୟା ଲେଖିବ। ଅର୍ଥାତ୍ ଏକ, ଏଠି ଏକ ଆମେ ଲେଖିବା ଏବଂ ଏଇ ଏକର ଦ୍ୱିଗୁଣା, ଏଇ ଏକର ଦ୍ୱିଗୁଣା ଆମେ କ'ଣ କରିବା? ଏଠି ଲେଖିବା, ଅର୍ଥାତ୍ ଦୁଇ ଲେଖିବା। ବୁଝି ହେଉଛି? ପ୍ରଥମେ ହେଲା ଯେ ଏକ ଅଛି ମାନେ ଆମେ ଏଭଳି ଏକ ସଂଖ୍ୟା ଲେଖିବା ଯାହାର ବର୍ଗ ସେଇ ସଂଖ୍ୟା ସହିତ ସମାନ ବା ତାଠୁ ସାନ ହେଉଥିବ। ତାହେଲେ ଏକ ବ୍ୟତୀତ ଆଉ କୌଣସି ସଂଖ୍ୟା ହେଇପାରିବ ନାହିଁ। ତେଣୁ ଏଠି ଆମେ ଏକ ଲେଖିବା। ଏଠି ଆମେ ଯେତିକି ସଂଖ୍ୟା ଲେଖିଲେ, ତାର ଦ୍ୱିଗୁଣା ଏଠି ଲେଖିବା। ଅର୍ଥାତ୍ ଏକର ଦ୍ୱିଗୁଣା ହେଉଛି କେତେ? ଆମେ ଦୁଇ ଲେଖିବା। ତାପରେ କ'ଣ କରିବା? ଆମେ ଜାଣିଛେ, ଏଠି ଏକର ବର୍ଗଟା ହେଲା ଏକ। ତାହେଲେ ଏଠି ଭାଗଶେଷ କେତେ ଆସିବ? ଶୂନ ଆସିବ। କାହିଁକିନା ଏକରୁ ଏକ ଫେରିଲେ ଶୂନ ଆସିବ। ତାହେଲେ ସଂଖ୍ୟାଟି ହେଲା ଆମର କେତେ ନା ସଂଖ୍ୟାଟି ହେଲା ଆମର ଚାରି। ଯେତିକି ସଂଖ୍ୟା ହେବ, ତାକୁ ଆମେ ଦୁଇ ଦ୍ୱାରା ଭାଗ କରିବା। ତ ଚାରି ହରଣ ଦୁଇ ସମାନ ହେଉଛି କେତେ? ଦୁଇ। ତାହେଲେ ଚାରି ଦୁଇ ହେଲେ ଆମେ ଜାଣିଛେ ଦୁଇ ଦୁଣେ ଚାରି। ତାହେଲେ ଦୁଇ ପଡ଼ି ଶୂନ ବଳିଲା ନା ନାଇଁ? ତାହେଲେ ଦୁଇ ପଡ଼ିବ, ଶୂନ ବଳିବ, ଆମେ ଜାଣିଛେ। ବର୍ତ୍ତମାନ ଦେଖ, ଦୁଇ ଅଙ୍କ ଆସିଗଲା। ଯେହେତୁ ଅଯୁଗ୍ମ ସଂଖ୍ୟା, ତେଣୁ ଦୁଇ ଅଙ୍କରୁ ଅଧିକା ହେବନି। ତେଣୁ ଦୁଇଟା ଅଙ୍କ ଆସିଗଲା, ବାକି ରହିଲା ଶୂନ ଚାରି। ଏଇ ଯେଉଁ ଶୂନ ଚାରି ରହିଲା, ଏଠି ଆମେ କ'ଣ କରିବା ନା ଏଠି ଯେଉଁ ଦୁଇ ଅଛି, ତାର ଦୁଇ ଗୁଣାକୁ ବିୟୋଗ କରିବା, ଅର୍ଥାତ୍ ଦୁଇର ବର୍ଗ। ତାହେଲେ ଦୁଇର ବର୍ଗ କେତେ ନା ଚାରି। ତାହେଲେ ଚାରି ଚାରି ହେଲେ କେତେ ଆସିଲା? ଶୂନ ଆସିଲା। ତାହେଲେ 12 ପଡ଼ି ଶୂନ ମିଳିଲା। ଅର୍ଥାତ୍ ଭାଗଫଳ 12 ଥିବାରୁ 144ର ବର୍ଗମୂଳ ହେଉଛି କେତେ ନା ଆମର 12। ଏଇଭଳି ଆମେ ବର୍ଗ ନିର୍ଣ୍ଣୟ କରିବା। ସେମିତି ଆଉ ଗୋଟେ ସଂଖ୍ୟା ଦେଖିବା। ଆମେ ଦେଖିବା 1024, ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ କେମିତି ବର୍ଗମୂଳ ବାହାର କରିବା, ସେ ଏକା ମେଥଡ଼ରେ। ପ୍ରଥମେ ଦୁଇଟା ଅଙ୍କ ଆମେ ଗାର ଦେଇଦେବା। ଏଠି ଚାରି ଅଙ୍କ ଅଛି, ମାନେ ଚାରିକୁ ଦୁଇ ହେଲେ କେତେ? ଦୁଇ। ତେଣୁ ତାର ବର୍ଗମୂଳର ଅଙ୍କ ସଂଖ୍ୟା ଆସିବ ଦୁଇ। ତାହେଲେ ପ୍ରଥମେ ଆମେ କ'ଣ କରିବା? ଦେଖ, ଏଠି 10 ଅଛି। ଯଦି ଦୁଇଟା ଅଙ୍କ ଉପରେ ଗାର ଅଛି, ତେଣୁ ସିଧାସଳଖ ଦୁଇଟା ଅଙ୍କ ନେବା। ତାହେଲେ କେଉଁ ସଂଖ୍ୟାର ବର୍ଗଟା 10ର ନିକଟବର୍ତ୍ତୀ? ଆମେ ଜାଣିଛେ ତିନି ବର୍ଗ ହେଉଛି 9, ଚାରି ବର୍ଗ 16, ଅଧିକା ହେଇଯାଉଛି। ତେଣୁ ଏଠି ତିନି ନେବା। ଏଠି ଯେତିକି ନେବା, ତାର ଦୁଇ ଗୁଣା ଏଠି ଲେଖିବା, ଅର୍ଥାତ୍ 6 ଲେଖିବା। ଆଚ୍ଛା, ତିନି ବର୍ଗ ହେଲା 9। ତାହେଲେ 10ରୁ ତିନି ବର୍ଗ ଫେଡ଼ିଲେ ଆଉ କେତେ ଆସିବ? ଏକ ଆସିବ। ସେଇଟାକୁ ଏଠି ଲେଖିବା। ତାମାନେ ହେଲା କେତେ? ସଂଖ୍ୟାଟି ହେଇଗଲା ଆମର 12। ତାହେଲେ 12କୁ ଆମେ କ'ଣ କରିବା ନା 6 ଦ୍ୱାରା ଭାଗ କରିବା। 12କୁ 6 ହେଲେ କେତେ? ଆମେ ଜାଣିଛେ, ଦୁଇ ପଡ଼ିକି କେତେ ବଳିବ? ଶୂନ ବଳିବ, କାହିଁକିନା 6 ଦୁଣେ 12। ତାହେଲେ ଦୁଇ ପଡ଼ି ଶୂନ ବଳିଲା। ବର୍ତ୍ତମାନ ଦେଖ, ଯେହେତୁ ସେ କହିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ବର୍ଗମୂଳ ଦୁଇ ଅଙ୍କ ଆସିଗଲା। ତାପରେ ବର୍ତ୍ତମାନ ଆସିଲା 04। ଏ 04 କ'ଣ କରିବା ନା ଏଇ ଯେଉଁ ସଂଖ୍ୟାର ବର୍ଗରୁ ତାକୁ ବିୟୋଗ କରିବା। ତାହେଲେ ଦୁଇର ବର୍ଗ ଚାରି, ଚାରି ଚାରି କେତେ ହେଲା? ଶୂନ। ତାହେଲେ ଏଠି ଆସିଲା ଆମର କ'ଣ? ଶୂନ ଆସିଲା। ତାହେଲେ 1024ର ବର୍ଗମୂଳ ହେଉଛି ଆମର କେତେ? 32। ସେଇଭଳି ଆମେ ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଦେଖିବା, 15,625। ତେଣୁ ପ୍ରଥମେ ଡାହାଣକୁ ଦୁଇଟା ଅଙ୍କ, ତାପରେ ଦୁଇଟା ଅଙ୍କ, ତାପରେ ଗୋଟିଏ ଅଙ୍କ। ଠିକ ଅଛି। ଏଠି ପାଞ୍ଚ ଅଙ୍କ ଅଛି, ତେଣୁ ପାଞ୍ଚଟା ହେଲେ ଅଯୁଗ୍ମ ସଂଖ୍ୟା। ତାହେଲେ କେତେଟା ଦେଖ, ପାଞ୍ଚ, ଏକ ଯୁକ୍ତ ଏକ ହରଣ ଦୁଇ ସମାନ ହେଲା ତିନି। ତାମାନେ ଏଇ 15,625ର ବର୍ଗମୂଳଟା ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହବ। ସେଇଟାକୁ ଆମେ ଦେଖିବା, ଅଧିକା ହେଇପାରିବ ନାହିଁ। ତେଣୁ ପ୍ରଥମେ ଆଚ୍ଛା ଦେଖ, ଏଠି ବାଁ ପଟେ ଅଛି ଆମର ଏକ। ଆଚ୍ଛା, ଏକ ହେଲେ ସେମିତି କୋଉ ସଂଖ୍ୟାର ବର୍ଗଟା ଏକ ସହିତ ସମାନ ନା ଏକ? ଏକ ଅଛି ମାନେ ଆଉ ଦୁଇ ଗୁଣା ଲେଖିବା, ଅର୍ଥାତ୍ ଦୁଇ ଲେଖିବା। ତାହେଲେ ଏକରୁ ଏକ ହେଲେ ଆମେ ଜାଣିଛେ କେତେ? ଶୂନ ନା ନାଇଁ? ତାହେଲେ ସଂଖ୍ୟାଟି କିଏ ହେଲା ନା ଆମର ପାଞ୍ଚ। ତାହେଲେ ବର୍ତ୍ତମାନ କ'ଣ କରିବା ନା ପାଞ୍ଚକୁ ଆମେ ଦୁଇ ଦ୍ୱାରା ଭାଗ କରିବା। ଆମେ ଜାଣିଛେ ଦୁଇ ଦୁଣେ ଚାରି, ଦୁଇ ପଡ଼ି ଏକ ବଳିଲା। ତାହେଲେ ଏଠି ଦୁଇ ପଡ଼ିବ, ଏଠି ଏକ ବଳିବ, ହେଲା କେତେ? 16। ତାହେଲେ 16 କ'ଣ କରିବା ନା ଦୁଇର ବର୍ଗଟା ଆମେ ତା ଦେହରୁ ବିୟୋଗ କରିବା। ଦୁଇର ବର୍ଗ ହେଉଛି ଚାରି। ତାହେଲେ 16 ଚାରି କଲେ କେତେ ଆସିଲା? 12 ଆସିଲା। ତାହେଲେ ସିଏ କ'ଣ କରିବା? ସେ 12କୁ ପୁଣି ଦୁଇ ଦ୍ୱାରା ଭାଗ କରିବା। ତେଣୁ 12କୁ ଦୁଇ ଦ୍ୱାରା ଆମେ ଜାଣିଛେ 212। କିନ୍ତୁ ଏଠି ଆମେ ଯଦି 212 ପକେଇବା, ତାହେଲେ ଏଠି ବିୟୋଗ କରିବା ଅସୁବିଧା ହେବ। ତେଣୁ ଏଠି ପଡ଼ିବା ଦୁଇ ପଞ୍ଚା 10। ତାହେଲେ ପାଞ୍ଚ ପଡ଼ି ଆମର କ'ଣ ହେଲା? ଦୁଇ ବଳିଲା। ତେଣୁ ପାଞ୍ଚ ପଡ଼ିଲା, ଦୁଇ ବଳିଲା। ତାହେଲେ ଏଠି ସଂଖ୍ୟାଟି ହେଲା କେତେ? 22। ତାହେଲେ 22 ହେଲା, ଏଠି ଆମେ ଦୁଇଟା ଅଙ୍କକୁ ନେବା, ଦୁଇ ପାଞ୍ଚ ନେବା, ଅର୍ଥାତ୍ ଦୁଇ ପାଞ୍ଚର ଗୁଣଫଳର ଦୁଇ ଗୁଣା ଆମେ ନେବା। ମନେ ରଖିବା, ଯେହେତୁ ଆମେ ତିନି ଅଙ୍କ ପାଇଗଲେ, ଆଉ ଅଧିକ ଅଙ୍କ ଆମର ଆସିବ ନାହିଁ। ଯେହେତୁ ଏଇଟା ପାଞ୍ଚ ଅଙ୍କ ଥିଲା, ତେଣୁ ତିନି ଅଙ୍କ ପାଇଗଲେ, ଅର୍ଥାତ୍ ବର୍ଗମୂଳ ପାଇଗଲେ। ତାପରେ ଯେଉଁ ସଂଖ୍ୟା ଗୁଡ଼ା ଆମେ ଲେଖିବା, ସେଇଟା ସବୁ ହବ କ'ଣ? ଭାଗଶେଷ। ତାହେଲେ ଭାଗଶେଷ ଏଠି 22 ହେଲା। 22 ଆମେ କେତେ ବିୟୋଗ କରିବା ନା ଦୁଇ ପାଞ୍ଚର ଗୁଣଫଳର ଦୁଇ ଗୁଣା। ତାହେଲେ ପାଞ୍ଚ ଦୁଣେ 10, ଦୁଣେ 20। ତାହେଲେ ବଳିଲା କେତେ? ଦୁଇ। ସେ ଦୁଇଟା ଏଇଠି ଲେଖିବା, ହେଲା 25। 25 କେତେ ପଡ଼ିବା ନା ପାଞ୍ଚର ବର୍ଗଟା। ପାଞ୍ଚ ବର୍ଗ ଆମେ ଜାଣିଛେ 25। ତେଣୁ 25 25 ହେଲେ କେତେ ଆସିବ? ଶୂନ ଆସିଲା। ଯେତେବେଳେ ଆମର ଯେତିକି ନିର୍ଦ୍ଦିଷ୍ଟ ଅଙ୍କ ଆମର ଦରକାର, ସେତିକି ପାଇଗଲା ପରେ ଅବଶିଷ୍ଟ ଗୋଟେ କ'ଣ ହବ? କେବଳ ବିୟୋଗ କରାହେଉଛି, ଆଉ ହରଣ କରାଯାଉ ନାହିଁ। ତେଣୁ 125 ବଢ଼ି ଶୂନ ବଳିଲା। ତାହେଲେ 15,625ର ବର୍ଗମୂଳ ହେଉଛି ଆମର କେତେ? 125। ସେଇଭଳି ଗୋଟେ ଆମେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା। ଗୋଟେ ଛଅ ଅଙ୍କ ସଂଖ୍ୟା ନେବା, 9,92,016। ଆର ବର୍ଗମୂଳ ଆମେ ନିର୍ଣ୍ଣୟ କରିବା। ପ୍ରତ୍ୟେକ ସଂଖ୍ୟା ଦୁଇ ଦୁଇଟା ଦେଇଦେବା, ଗ୍ରୁପ୍ କରିଦେଲେ। ବର୍ତ୍ତମାନ ସିଧାସଳଖ ଆମର ହରଣ ହେବ କି 99। ତାହେଲେ 99 ନିକଟବର୍ତ୍ତୀ କେଉଁ ସଂଖ୍ୟାର ବର୍ଗଟା 99 ନିକଟବର୍ତ୍ତୀ? 9, କାରଣ ନଅ ନଅ 81, ଦଶ ଦଶ 100। ତେଣୁ ଏଠି ଆମେ ଲେଖିବା କେତେ? 9। 9 ଲେଖିବା ମାନେ ତାର ଦୁଇ ଗୁଣା ଏଠି ଲେଖିବା, ଅର୍ଥାତ୍ 18 ଆମେ ଲେଖିବା। ଏଠି ଗୋଟେ ଦେଖ, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ ବର୍ଗମୂଳ କେତେ ଅଙ୍କ ଆସିବ? ଅଟୋମେଟିକ୍ ତିନି ଅଙ୍କ ଆସିବ। ତାହେଲେ ଆମେ ଏଠି କ'ଣ କଲେ ନା ନଅର ବର୍ଗ ଆମେ ଜାଣିଛେ 81। ତେଣୁ 99ରୁ 81 ଗଲେ ଆମର କେତେ ଆସିବ ନା 18 ଆସିବ ନା ନାହିଁ? ତେଣୁ ଭାଗଶେଷଟାକୁ ଏଇଠି ଲେଖିବ 18। 18 ଲେଖିଲେ ଆମ ସଂଖ୍ୟାଟା ହେଲା 182। ଏଇ 182କୁ ଆମେ 18 ଧରିବା। ଆମେ ଜାଣିଛେ 18 ଦଶ ତ 180, ଦୁଇ ଅଙ୍କ ପଡ଼ିପାରିବ ନାହିଁ। ତ ଶେଷ ଅଙ୍କଟା ହେଉଛି କେତେ? 18 ନୂଆ ଆମେ ପକେଇବା। 18 ନୂଆ 162। 162 ପଡ଼ିଲେ ଆମର ହେଲା କେତେ? 20 ବଢ଼ିଲା। ତାହେଲେ ଏଠି ଆମେ କେତେ ବଢ଼ିଲା? 9 ପଡ଼ିଲା, ଏଠି 20 ବଢ଼ିଲା। ତାମାନେ ହେଲା ଆମର କେତେ? 200। 200ରୁ ଆମେ କ'ଣ କରିବା ନା ଏଠି 9ର ବର୍ଗଟାକୁ ବିୟୋଗ କରିବା। 9ର ବର୍ଗ ହେଲା ଆମର କେତେ? 81। ତେଣୁ 200ରୁ ଆମେ 81 କ'ଣ କରିବା ନା ବିୟୋଗ କରିବା। 81 ବିୟୋଗ କଲେ ଆମର ହେଉଛି କେତେ ନା 119। ତାପରେ ପୁଣି କ'ଣ କରିବା ନା 119କୁ 18 ହରିବା। 119କୁ 18 ହେଲେ 18 ଆମର ହେଉଛି କ'ଣ? 108। ତେଣୁ 6 ପଡ଼ିକି କେତେ ବଳିବ ନା 11 ବଳିବ। ତେଣୁ 6 ପଡ଼ିକି ଆମର କ'ଣ ହେଲା? 11 ବଳିଲା। ଏଠି ଲେଖିଲେ 11। ଦେଖ, ଆମର ତିନି ଅଙ୍କ ଆସିଗଲା। ବର୍ତ୍ତମାନ ଆମର ସଂଖ୍ୟା ପାଇଗଲେ। ତାପରେ ଏଠି ହେଉଛି 111। ବାକି ସବୁ କ'ଣ ହବ ନା ହରଣ ନ ହେଇକି ଫେଡ଼ାଣ ହବ। କେମିତି ଫେଡ଼ାଣ ହବ ନା 9 ଆଉ 6 ଗୁଣଫଳର 2 ଗୁଣା। ତ 9 ଗୁଣ 6 ଗୁଣ 2, 954 ଦୁଣେ 108। ତାହେଲେ 108 ଫେଡ଼ିଲେ ଆଉ ରହିବ କେତେ? 3। ଲେଖ, ଏଠି ଲେଖିଲି 3। ସଂଖ୍ୟାଟି କି ହେଲା? 36। 36 କ'ଣ କରିବି ନା 6ର ବର୍ଗଟା ଫେଡ଼ିବି। 6ର ବର୍ଗ ବି 36। ତାହେଲେ 36 36 ଗଲେ କେତେ ଆସିଲା? 0। ତାହେଲେ ଆମର ଆନ୍ସର ଆସିଲା 996। ତାମାନେ 9,92,016ର ବର୍ଗମୂଳଟା ହେଉଛି 996। ଏଇଭଳି ଯେକୌଣସି ସଂଖ୍ୟାର ବର୍ଗମୂଳ ଆମେ ଏଇ ପଦ୍ଧତିରେ, ଗୋଟାଏ ପଦ୍ଧତିରେ ଆମେ ଯେକୌଣସି ସଂଖ୍ୟାର ବର୍ଗମୂଳ ଆମେ ନିର୍ଣ୍ଣୟ କରିପାରିବା।